ଦେଖନ୍ତୁ ଏ ଯୋଉ କୋଷ୍ଟାଲ ହାଇୱେ ଏଇଟା ଗୋଟେ ବହୁତ ମାନେ ବହୁତ ସୁନ୍ଦର ଗୋଟେ ଗୋଟେ ଫ୍ଲାଗସିପ୍ ପ୍ରୋଗ୍ରାମ ଗଭର୍ଣ୍ଣମେଣ୍ଟର କହିଲେ ଅତ୍ୟୁକ୍ତି ହେବନି, କାରଣ କୋଷ୍ଟାଲ ହାଇୱେ ଦ୍ୱାରା ହିଁ ଆମର ଯାତାୟାତରେ ଗମନାଗମନରେ ବହୁତ ସୁବିଧା ହେଇପାରିଥାଏ। ଆମେ ଯୋଉ ବି ଷ୍ଟେଟକୁ ଦେଖିବା, ଯେମିତି ଗୁଜୁରାଟକୁ ଆପଣ ଦେଖନ୍ତୁ, ସେଠି ସେମିତି ସୋମନାଥରୁ ଦ୍ୱାରିକା ପର୍ଯ୍ୟନ୍ତ କେତେ ସୁନ୍ଦର କୋଷ୍ଟାଲ ହାଇୱେ। ମୁମ୍ବାଇରେ ଆପଣ ଦେଖିବେ ସମୁଦ୍ର ଭିତରେ ବି କୋଷ୍ଟାଲ ହାଇୱେ ସେଠି କରାଯାଇଛି। ଏପଟେ ଦେଖନ୍ତୁ ଆମର ମୁମ୍ବାଇରୁ ଗୋଆ ଆହୁରି ଗୋଟେ ନୂଆ ପ୍ରୋଗ୍ରାମ ସେଠି ମଧ୍ୟ ତାର ଗୋଟେ ପ୍ରୋଜେକ୍ଟ ମଧ୍ୟ ଆପ୍ରୁଭାଲ ହେଉଛି। ଆନ୍ଧ୍ରରେ ଆପଣ ସେମିତି ଦେଖିବେ ଗ୍ରୀନ ହାଇୱେ, ସେ ତ ବିରାଟ ରାସ୍ତା ସିଏ ଚାଲିଛି ଆନ୍ଧ୍ରରେ। ତ ସବୁ ଷ୍ଟେଟରେ ଯଦି ଏତେ ସୁନ୍ଦର ସୁନ୍ଦର ରାସ୍ତା କୋଷ୍ଟାଲ ହାଇୱେକୁ ଆପ୍ରୁଭାଲ ହେଇପାରିଲା, ମୁଁ ବୁଝିପାରୁନି ଓଡ଼ିଶାରେ 415 କିଲୋମିଟର କୋଷ୍ଟାଲ ହାଇୱେକୁ କମେଇକିରି କାଣ୍ଟ ଛାଣ୍ଟ କରିକି ତାକୁ ଏତେ ଛୋଟ କରିକି ଖୋର୍ଦ୍ଧାରୁ ଆରମ୍ଭ କରିବା କଥା ଯାହା ମୁଁ ଶୁଣିବାକୁ ପାଉଛି, ଯେ ଖୋର୍ଦ୍ଧାରୁ ସେଇଟା ଆରମ୍ଭ କରିବେ ଏବଂ ତାକୁ ନେଇକି ଦୀଘାରେ ଏବେ ଆପଣ କୁହନ୍ତୁ। ମୁଁ ଯେଉଁ ଆପଣଙ୍କୁ ପ୍ରଶ୍ନ କଲି, ଲଳିତ ବାବୁ ମଧ୍ୟ ସେ କଥା କହୁଛନ୍ତି, ତଥ୍ୟ ଆମ ପାଖରେ ଅଛି ଯେ ମାତ୍ର 320 କିଲୋମିଟରକୁ ଅନୁମତି ସରକାର ଦେଇଛନ୍ତି, ରାଜ୍ୟ ସରକାର ଦେଇଛନ୍ତି ଅନୁମତି। 415 ହେଉଛି କେନ୍ଦ୍ରର ପ୍ରକଳ୍ପ, 320କୁ ଅନୁମତି ଦିଆଯାଇଛି। ଏବଂ ଏକଥା ମଧ୍ୟ କୁହାଯାଉଛି ଯେ ଅନୁମତି ପଛରେ ଲାଗିଗଲା ପାଖାପାଖି 4 ବର୍ଷ ଲାଗିଗଲା ଅନୁମତି ଦେବା ପାଇଁ ଏ 320। କାହିଁକି ଗୋପାଳପୁରରୁ ସାତପଡ଼ା ପର୍ଯ୍ୟନ୍ତ ଅନୁମତି ମିଳିଲା ନାହିଁ, ତାର କାରଣ କ'ଣ? ନାଇଁ ନାଇଁ ଶୁଣନ୍ତୁ, ଆପଣ ଯେଉଁଟା ଭାବୁଛନ୍ତି, ଲଳିତ ବାବୁ ଯେଉଁଟା କହିଲେ ଯେ ଓଡ଼ିଶା ସରକାର ହିଁ ବିଳମ୍ବ କଲେ, ତା ନୁହେଁ। ଓଡ଼ିଶା ଯେତେବେଳେ ଗୋଟେ ପ୍ରାକୃତିକ ସମ୍ପଦରେ ପରିପୂର୍ଣ୍ଣ ଏକ ରାଜ୍ୟ, ଯେତେବେଳେ ଏତେ ବଡ଼ କୋଷ୍ଟାଲ ହାଇୱେଟା ହେଉଛି, କେଉଁଠି ଜଙ୍ଗଲ ଜମି ରହିଛି ବା କେଉଁ ଜାଗାରେ ଆମର ପ୍ରାକୃତିକ ସମ୍ପଦର ବିଘଟନ ଘଟିବ ବା ତା ଉପରେ ଆଘାତ ଆସିବ, ଯେମିତି ଧରନ୍ତୁ ଚିଲିକା ଲେକ୍, ଚିଲିକା ପାଖ ଦେଇକି ଯେତେବେଳେ ରାସ୍ତା ଯାଉଛି ତାକୁ ମଧ୍ୟ ଆମକୁ ପ୍ରପର୍ଲି ତାର ଆନାଲିସିସ୍ କରିବାକୁ ପଡ଼ିବ।